ଆମର ଏ ଜୀବନରେ ସୁଖ ଆଉ ଦୁଃଖ ସବୁବେଳ ପାଇଁ ଲାଗି ରହିଥାଏ। ଖୁସି ଗୋଟେ ଏମିତି ଜିନିଷ, ଯାହାକୁ ଆମେ କାହାକୁ ମାଗିଲେ ତାହା ଆମକୁ ମିଳିନଥାଏ। ତାହା କେବଳ ଆମର କର୍ମ, ଆମର ବ୍ୟବହାର, ଆମର ଚିନ୍ତାଧାରାରୁ ହିଁ ମିଳିଥାଏ। ଆମ ପାଖରେ ଯଦି ପ୍ରଚୁର ଟଙ୍କା ଥିବ, ହୁଏତ ଆମେ ଦୁନିଆର ସବୁ କିଛି କିଣିପାରିବା, କିନ୍ତୁ ମୁହଁର ସେଇ ଟିକେ ଖୁସିର ହସ କେବେ ଟଙ୍କାରେ କିଣାଯାଇ ପାରିନଥାଏ। ଦୁଃଖ ବି ଗୋଟେ ଏମିତି ଜିନିଷ, ଯାହା ମଣିଷକୁ କଷ୍ଟ ଦିଏ ବହୁତ ସତ, କିନ୍ତୁ ଦୁଃଖ ଆସିଲେ ଆମକୁ ବହୁତ କଥା ଜାଣିବାକୁ ମିଳିଥାଏ। ଦୁଃଖ ଯେତେ କଠିନ ହେଉ ପଛେ, କିନ୍ତୁ ତାହା ଆସିବା ଦ୍ୱାରା ଆମ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ସେହି ଦୁଃଖ ଆମ ଜୀବନରେ ଅନେକ କିଛି ଶିକ୍ଷା ଦେଇ ଚାଲି ଯାଇଥାଏ। ଆମେ ବାସ୍ କେବଳ ସେଇ ଦୁଃଖ ସମୟକୁ ଧୈର୍ଯ୍ୟର ସହ ସହିବାକୁ ପଡ଼ିବ। ଧୈର୍ଯ୍ୟ ଧରି ସହିଲେ ହିଁ ଆମେ ଆଗକୁ ଯାଇପାରିବା। ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ସଂଘର୍ଷ କଲେ ହିଁ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତେଣୁ ଜୀବନକୁ ସୁରୁଖୁରୁରେ ଚାଲିବାକୁ ହେଲେ ଆମେ ସବୁବେଳେ ଆମର ଧୈର୍ଯ୍ୟ ଧରିବାର ଶକ୍ତିକୁ ସବୁବେଳେ ଜାଗ୍ରତ କରି ରଖିବା ଦରକାର। ଧୈର୍ଯ୍ୟ ଧରିବାର ଶକ୍ତି ଜାଗ୍ରତ ହେଲେ ହିଁ ଆମେ ସଫଳତା ପାଇପାରିବା।